ମଲ୍ଲିକାର୍ଜୁନ ଖଡ଼ଗେ ଅଜୟ କୁମାର ଜୀ ସଭାପତି। କଟକ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ନିଜର ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ନିମନ୍ତେ ନାମାଙ୍କନର ଶେଷ ଦିନରେ 42 ମୌଜା ଚାନ୍ଦୁଲି ନୀଳକଣ୍ଠ ମନ୍ଦିରରୁ ପୂଜାର୍ଚ୍ଚନା କରି ହଜାର ହଜାର ସଂଖ୍ୟାରେ ସମର୍ଥକ ଓ ପ୍ରସ୍ତାବକଙ୍କ ସହିତ ନୂଆପଡ଼ା ଖାନନଗର ପୁରୀଘାଟ ଦେଇ ଏକ ବିରାଟ ଶୋଭାଯାତ୍ରା ଜରିଆରେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଟକ ସଦର ଖାଲି କଟକ ସଦର ନୁହଁ, ସମଗ୍ର ଓଡ଼ିଶାରେ ଲୋକ ସମସ୍ୟାରେ ଜର୍ଜରିତ। ବର୍ତ୍ତମାନ ଆରମ୍ଭ କରନ୍ତୁ ଆପଣଙ୍କର ଦରଦାମ। ଦରଦାମ ଯେଉଁଭଳି ଭାବରେ ହୋ ହୋଇକି ବଢ଼ିଛି, ଆଜି ଲୋକଙ୍କୁ ଯେଉଁଭଳିଆ କହିଥିଲେ ଅତୀତରେ, ଏବେ ଯେଉଁ ସରକାର ଅଛନ୍ତି ସେମାନେ କହିଥିଲେ ଆମେ 400 ଟଙ୍କାରେ ଗ୍ୟାସ୍ ଦେବୁ, ଆମେ ସେତେବେଳେ 400 ଟଙ୍କାରେ ଗ୍ୟାସ୍ ଦେଉଥିଲୁ। ଏବେ ଗ୍ୟାସ୍ର ଦାମ କ'ଣ ହେଇଛି ଦେଖନ୍ତୁ, ଆପଣ ଦେଖନ୍ତୁ ନିତ୍ୟ ବ୍ୟବହାର ଯେଉଁ ଜିନିଷ ପ୍ରତ୍ୟେକ ଦିନ ବିଶେଷ କରି ମହିଳାମାନଙ୍କୁ ବାଧୁଛି, ମହିଳାମାନେ ଅନୁଭବ କଲେଣି ପରିବର୍ତ୍ତନ କରିବା ପାଇଁ। ଆଉ ଛାତ୍ରଠୁ ଆରମ୍ଭ କରି ଯୁବକମାନେ ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ବହୁଳ ଭାବରେ ଅଛି। ଆଜି ଯଦି କଟକ ସଦର କଥା ମୁଁ ଚିନ୍ତା କରିବି, କଟକ ସଦରରେ କୌଣସି ବିକାଶ ହେଇନାହିଁ। ବିକାଶ ଗୋଟେ ନିରନ୍ତର ପ୍ରୟାସ, ଯେକୌଣସି ସରକାର ଆସିବେ ସେ ବିକାଶ କରିବାକୁ ବାଧ୍ୟ, କିନ୍ତୁ ଏମାନେ ବିକାଶର ନାଁରେ ଏଠି ବିନାଶ କରିଛନ୍ତି। ଆପଣମାନେ କୁହନ୍ତୁ କଟକ ସଦରରେ ଯେତେ ଉଠା ଜଳସେଚନ ପଏଣ୍ଟ କଂଗ୍ରେସ ସମୟରେ ହେଇଥିଲା, ସବୁ ଆଜି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କ ଜମିକୁ ପାଣି ଜଳ ଯାଇପାରୁନି। ଆଜି ସାଧାରଣ ଜନତା ମଧ୍ୟ ପାଣି ଟିକେ ପାଇବା ପାଇଁ ଦଳ ବିକଳ ହେଉଛନ୍ତି। ଆଉ ଯେଉଁ କଟକ ସଦର ଅଞ୍ଚଳରେ ବିରାଟ ବଡ଼ ଶୀତଳ ଭଣ୍ଡାର, ଏସିଆର ସର୍ବବୃହତ ଶୀତଳ ଭଣ୍ଡାର ଥିଲା, ତାହା ସରକାର ସମୟରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଆଜି କୌଣସି ବିକାଶ ହେଇନି ଏଠି, ତେଣୁ ସମସ୍ତେ ଚାହୁଁଛନ୍ତି ଏ ବିକାଶ କେବଳ କଂଗ୍ରେସ ସରକାର କରିପାରିବ, କଂଗ୍ରେସ ଦଳ କରିପାରିବ, ତେଣୁକରି ଲୋକମାନେ ତାଙ୍କର ପରିବର୍ତ୍ତନରେ କଂଗ୍ରେସକୁ ଚାହିଁଲେଣି। ଏହି ଶୋଭାଯାତ୍ରାରେ କଂଗ୍ରେସ ନେତା ନିହାରଞ୍ଜନ ନନ୍ଦ, ପ୍ରଭାତ ଖଟୁଆ, ଅଜୟ ମଲ୍ଲିକ, ରବୀନ୍ଦ୍ର ଦାସ ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।